ଆଜି ଆମେ ଶିଖିବା ଦୁଇଟି ପରିମୟ ସଂଖ୍ୟା ମଧ୍ୟରେ ରହିଥିବା ପରିମୟ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା ଚାଲ ଗୋଟିଏ ଖେଳ ଖେଳିବା ଏହି ଖେଳରେ ଆମେ ତିନୋଟି ବର୍ଗ ନେବା ପ୍ରଥମ ଓ ତୃତୀୟ ବର୍ଗ ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଲେଖାଯାଇପାରିବ ଯେତେବେଳେ କି ମଝିରେ ଥିବା ବର୍ଗରେ ଅନେକ ସଂଖ୍ୟା ଲେଖାଯାଇପାରିବ ଏହି ଖେଳର ନିୟମ ହେଉଛି ଯେ ମଝିରେ ଦର୍ଶାଯାଇଥିବା ବର୍ଗରେ କେବଳ ଏପରି ସଂଖ୍ୟା ଲେଖାଯାଇପାରିବ ଯାହାର ମୂଲ୍ୟ ପ୍ରଥମ ବର୍ଗରେ ଲେଖାଯାଇଥିବା ସଂଖ୍ୟାଠାରୁ ଅଧିକ କିନ୍ତୁ ଦ୍ୱିତୀୟ ବର୍ଗରେ ଲେଖାଯାଇଥିବା ସଂଖ୍ୟାଠାରୁ କମ୍ ହୋଇଥିବ ଅର୍ଥାତ୍ ଦ୍ୱିତୀୟ ବର୍ଗର ସଂଖ୍ୟାର ମୂଲ୍ୟ ପ୍ରଥମ ଓ ତୃତୀୟ ବର୍ଗରେ ଲେଖାଯାଇଥିବା ସଂଖ୍ୟାର ମୂଲ୍ୟ ମଝାମଝି ହୋଇଥିବ ଆସ ଏହି ଖେଳ ଆରମ୍ଭ କରିବା ଯଦି ପ୍ରଥମ ଓ ତୃତୀୟ ବର୍ଗରେ ସ୍ୱାଭାବିକ ସଂଖ୍ୟା ସଇଁତିରିଶ ଏବଂ ଏକଚାଳିଶ ରହିଛି ତେବେ ମଝିରେ ଥିବା ବର୍ଗରେ କେଉଁ ସ୍ୱାଭାବିକ ସଂଖ୍ୟା ଲେଖାଯାଇପାରିବ ବିଲକୁଲ ଠିକ୍ ଏହି ବର୍ଗରେ ଆମେ ଅଠତିରିଶ ଅଣଚାଳିଶ ଏବଂ ଚାଳିଶ ଇତ୍ୟାଦି ସ୍ୱାଭାବିକ ସଂଖ୍ୟା ଲେଖିପାରିବା ଏହା ବ୍ୟତୀତ କୌଣସି ସ୍ୱାଭାବିକ ସଂଖ୍ୟା ଲେଖିପାରିବା ନାହିଁ ଏହିପରି ଭାବରେ के ले. दुई स्वाभाविक संख्या मध्ये निश्चित स्वाभाविक संख्या रहिथाए धरिन प्रथम ओ तृतीय वर्गले आम पूर्णसं तिन तिन लेखेले ते कि बर्गर के पूर्णसंख्या लेखाइ पार चिन्ता चिन्ता तुमर उत्तर एकदम ठिक एक्त दुई वियुक्त एक शून एक दुई पूर्ण संख्या लेखिबा सहित आउ कोनसे पूर्ण संख्या लेखि परिबा नाही एही परिभाबरे जे कोनसे दुईटी पूर्ण संख्या मधेरे निश्चित पूर्ण संख्या रही थाए एबे तुमे कहि परिबो कि जदि मध्यम वर्ग रे बिजुक्त तीन एवं तीन मधेरे आसुथबा परिमय संख्या गुडीक माने रेशनल नंबर्स लेखिबा तेबे एहा केउ संख्या हेबो चलो मु कहूची आमे বিযুক্ত তিন কু বিযুক্ত 30 বিভক্ত 10 লেখি পারিবা সেহিপরি ভাবরে তিন কু 30 বিভক্ত 10 লেখি পারিবা এহিপরি ভাবরে এবে বিযুক্ত তিন এবং তিন মধ্যরে এহিপরি ভাবরে পরিমায় সংখ্যা গুডি লেখা যাই পারিব এহিপরি আমে বিযুক্ত তিন কু বিযুক্ত তিনিশ বিভক্ত শহে এবং তিন কু তিনিশ বিভক্ত শহে এহিপরি ভাবরে লেখি পারিবা এসবু দেখি আমি কহি পারিবা যে এগুড়িক মঝিরে এহি বলি ভাবরে

এই স্থিতিরে হেব বি যেতেবেলে এ ঠারু বড় হইথিব কিন্তু সি ঠারু ছোট হইথিব যেউঠারে সাত বিভক্ত দুই সমান তিন এক বিভক্ত দুই যাহা কি বিযুক্ত তিন এবং তিন উভয় ঠারু বড় সংখ্যা হইথায় তেণু আমি এহাকু ଯୁକ୍ତ ତିନ ଓ ତିନି ଭିତରେ ଥିବା ସଂଖ୍ୟା ବୋଲି କହିପାରିବା ନାହିଁ ଏହିପରି ଭାବରେ ସଂଖ୍ୟା ଗୁଡ଼ିକର ମୂଲ୍ୟର ତୁଳନା କରି ତୁମେ ଜାଣିପାରିବ ଯେ କେଉଁ ସଂଖ୍ୟା ଦିଆଯାଇଥିବା ଦୁଇଟି ପରିମୟ ସଂଖ୍ୟା ମଧ୍ୟରେ ଆସିବ କି ନା ଏହା ତୁଳନା ସଂଖ୍ୟାରେଖା ଉପରେ ମଧ୍ୟ କରାଯାଇପାରେ ଚାଲ ଏବେ ଦୁଇଟି ପରିମୟ ସଂଖ୍ୟା ମଧ୍ୟରେ ପରିମୟ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିବା ପାଇଁ କେତେକ ଉଲ୍ଲେଖନୀୟ ବିଧି ଶିଖିବା ଧରି ନିଆଯାଉ ଦୁଇ ବିଭକ୍ତ ନଅ

दुई समतुल्य परमय विभक्त छत सहित परिमेय संख्या चौवन विभक्त तेसठ मिले पंदर विभक्त तेसठी षोह विभक्त तेसठी ठीक बावन विभक्त तेसठी तेपन विभक्त तेसठी इत्यादि संख्या लिखाई चल

ନଅଟି ସମାନ ଭାବରେ ବିଭାଜିତ କରି ସେଥିରୁ ଦୁଇଟି ଭାଗ ନେଇ ଆମେ ସଂଖ୍ୟା ଦୁଇ ବିଭକ୍ତ ନଅକୁ ଦର୍ଶାଇ ପାରିବା ଏହିପରି ଭାବରେ ଆମେ ଶୂନଠାରୁ ଏକ ପର୍ଯ୍ୟନ୍ତର ଦୂରତାକୁ ସାତଟି ସମାନ ଭାଗରେ ବିଭକ୍ତ କରି ସେଥିରୁ ଛଅଟି ଭାଗ ନେଇ ସଂଖ୍ୟା ଛଅ ବିଭକ୍ତ ସାତ ଦର୍ଶାଇ ପାରିବା ଏବେ ଆମେ ଦୁଇ ବିଭକ୍ତ ନଅ ଏବଂ ଛଅ ବିଭକ୍ତ ସାତର ମାଧ୍ୟମ ବା ମିନ୍ ନିର୍ଣ୍ଣୟ କରିବା ଯେକୌଣସି ଦୁଇଟି ପରିମୟ ସଂଖ୍ୟା ଏ ଏବଂ ବିର ମାଧ୍ୟମ